ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଖକୁ ଆଉ ଏକ ନୂଆ ପ୍ରସଙ୍ଗ ନେଇ ପ୍ରସଙ୍ଗଟି ହେଉଛି ଓଡ଼ିଶାରେ ବିଭାଗୀକୃତ ହୋଇଥିବା ଦ୍ୱିତୀୟ ହସ୍ତତନ୍ତ, ଯାହାର ନାମ ହେଉଛି ଗର୍ତ୍ତ ହସ୍ତତନ୍ତ ବା ପୋତା ହସ୍ତତନ୍ତ, ଯାହାକୁ ଆମେ ଇଂରାଜୀରେ ପିଟ୍ ହ୍ୟାଣ୍ଡଲୁମ୍ କହୁ। ଆସନ୍ତୁ, ଏହି ଗର୍ତ୍ତ ବା ପୋତା ହସ୍ତତନ୍ତ ବିଷୟରେ ଜାଣିବା। ବର୍ତ୍ତମାନ ଆପଣମାନେ ସ୍କ୍ରିନ୍ରେ ଯେଉଁ ହସ୍ତତନ୍ତ ଗୁଡ଼ିକ ଦେଖୁଛନ୍ତି, ସେଗୁଡ଼ିକ ହେଉଛି ଗର୍ତ୍ତ ବା ପୋତା ହସ୍ତତନ୍ତର ଉଦାହରଣ। ଚାଲନ୍ତୁ ଜାଣିବା ଏହି ଗର୍ତ୍ତ ବା ପୋତା ହସ୍ତତନ୍ତର ସଂଜ୍ଞା। ଏହା ଏକ କାଠ ଫ୍ରେମ୍ର ଯନ୍ତ୍ର, ଯାହାର ମୁଖ୍ୟ କାଠ ଫଳକ ଗୁଡ଼ିକ ମାଟିରେ ପୋତି ହୋଇଥାଏ ଏବଂ ବୁଣା କାର୍ଯ୍ୟ କରୁଥିବା ବ୍ୟକ୍ତିର ବସିବା ପଟା ଟାଣି ଓ ଭରଣି ମାଟି ଉପରକୁ ଥାଏ। ବିଦ୍ୟୁତ ବା ଇଲେକ୍ଟ୍ରିକୁ ବ୍ୟବହାର ନ କରି ସୂତାକୁ ସୂତା ଜାଲ ପରି ଛନ୍ଦି ହାତ ଓ ଗୋଡ଼ ବ୍ୟବହାର କରି ବ୍ୟବହାର ଉପଯୋଗୀ ବସ୍ତ୍ର ଉତ୍ପାଦିତ ଯନ୍ତ୍ରକୁ ଆମେ ଗର୍ତ୍ତ ବା ପୋତା ହସ୍ତତନ୍ତ କହୁ। ଏହି ହସ୍ତତନ୍ତର ପେଡାଲ ମାଟିରେ ଗାତ କରି ତଳକୁ ଥାଏ ଏବଂ ବୁଣା କାର୍ଯ୍ୟ କରୁଥିବା ବ୍ୟକ୍ତିର ଅଧା ଅଂଶ ପେଡାଲ କାର୍ଯ୍ୟ ପାଇଁ ମାଟି ଗାତ ଭିତରେ ଥାଏ। ଏହି ହସ୍ତତନ୍ତକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରି ନେବା ଭାରି କଷ୍ଟ ଏବଂ ଏଥିରେ ବଡ଼ ବଡ଼ ଡିଜାଇନର କାର୍ଯ୍ୟ କରି ହୁଏ ନାହିଁ। ଏହି ହସ୍ତତନ୍ତରେ ନର୍ମାଲ ଶାଢ଼ୀ, କୁମ୍ଭ ଗାମୁଛା, ପ୍ଲେନ୍ କପଡ଼ା, ରୁମାଲ, ଲୁଙ୍ଗି ଆଦି ତିଆରି କରାଯାଏ। ଏବେ ନୂତନ ଶୈଳୀ ଓ ଆଧୁନିକରଣ ଯନ୍ତ୍ରପାତିର ବ୍ୟବହାର କାରଣରୁ ପୋତା ବା ଗର୍ତ୍ତ ହସ୍ତତନ୍ତ ବ୍ୟବହାର ଏକ ପ୍ରକାର ବନ୍ଦ ହେବାକୁ ବସିଲାଣି। ମୁଁ ଆଶା କରୁଛି, ଆପଣମାନେ ପୋତା ବା ଗର୍ତ୍ତ ହସ୍ତତନ୍ତ ବିଷୟରେ ଅଳ୍ପ ବହୁତ ଜାଣିପାରୁଥିବେ। ଆପଣମାନଙ୍କୁ ଅନୁରୋଧ, ହସ୍ତତନ୍ତରେ ନିର୍ମିତ ବସ୍ତ୍ର ବ୍ୟବହାର କରନ୍ତୁ ଏବଂ ଓଡ଼ିଶାରୁ ଲୋପ ପାଇବାକୁ ବସିଥିବା ଓଡ଼ିଶାର ଗର୍ବ ଓ ଗୌରବ ହସ୍ତତନ୍ତ ଲୁଗାବୁଣା କାର୍ଯ୍ୟ ଏବଂ ବାନ୍ଧ କାର୍ଯ୍ୟକୁ ବଞ୍ଚାଇ ରଖିବାରେ ସହଯୋଗ କରନ୍ତୁ। ଆପଣମାନଙ୍କୁ ଅନୁରୋଧ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଫଲୋ କରନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର କରି ମୋତେ ସହଯୋଗ କରନ୍ତୁ। ଆଜି ପାଇଁ ଭିଡ଼ିଓଟି ଏଇଠି ରଖୁଛି, ରହୁଛି। ଜୟ ଜଗନ୍ନାଥ, ନମସ୍କାର।